ସ୍ନୋର ତାଣ୍ଡବ ଲୀଳା ଘର ଗୁଡ଼ା ପୋତି ହେଇଯିବ ସ୍ନୋରେ ମୋତେ ଲାଗୁଛି। ଲେକ୍ ଇଫେକ୍ଟ ବେଶୀ ଚାଲିଛି ଏବେ। ଅନେଇ ହଉନି ମ ଯେଉଁ ପବନ ଦେଉଛି ଆଉ ସ୍ନୋ ଗୁଡ଼ା ଯେଉଁ ଉଡ଼ିକିରି ମୁହଁରେ ପଡ଼ୁଛି ଅନେଇ ବି ହଉନି। ଫ୍ରେଣ୍ଡସ୍ କବାଟ ଯାକେ ପୁରା ସ୍ନୋ ହେଇଛି ହେଲା, ସ୍ନୋ ଭର୍ତ୍ତି ଅଛି। ଓହ ମାଇ ଗଡ୍, ଚାରିଆଡ଼େ ସ୍ନୋ ସ୍ନୋ ହି ସ୍ନୋ। କି ପବନ ହଉଛି, ଏ ବୋପା। Oh my god. स्टॉर्मर पूरा इफेक्ट चली बुझुन, पूरा एकदम पवन होची आ स्नो सब उड़ूची मो ऊपर सारा भी चारियाडे उड़ी जाउला उड़ीला एते जोरे पूरा स्टॉर्म होई चारियाडे पूरा स्नो हो गलानी। एबे स्नो होईची ऑलमोस्ट 5 इंच 6 इंच हो जाइए सकाल सकाल। तो दिन 8टा सॉरी 10टा पाखापाखि है। तो 4टा बेला जाके स्नो हम। वाकिंग पाथ देखा जाऊनी, गली पड़ो मनुष्य कौटे पड़ज इसी सबू कार फार पोती हो कि एरिया सारा पवन हो माने बहुत जोर पवन हो पूरा माने विंडी। एटा होची एठिकार जो स्नोर स्टॉर्म कहती ना तार इफेक्ट ये माने स्नो होउथिबो आइयाडे पूरा ये पवन होउथिबो आ स्नो चारियाडे उडुथिबो पूरा बिजार्ड स्नो स्टॉर्म। आमर एठी न्यू जर्सी रो के भी रास्ता गोटे लोक ना खाली कुकुर 2-3टा धरिकी किए गोटे बुलाऊला 2-3 जन लोक सकाल सकाल जार डग अच्छे से धरी बुलाऊला। मुझे चलिक स्ट्रीट रे जाऊँगी कोट तो रास्ता ना मत लगुच आप देखिए चारियाडे समान पूरा जमी समुद्र व्हाइट समुद्र। फनी गेस करंतु कौन मु करुची किछि जानी पारुचंदी? चारियाडे देखुछ किछि देखा जाउनी रास्ता घाट। मु चल चल टे जाऊँगी रास्ताटा इे रास्ता सफा करने भी आसी ना पर्यंत ये रास्ता को केबे स्नो सफा केमती करेंगे कि जानी हाँ केते स्नो पहाड़ भाया ये घरटा तार टे सफा कर देछि देख तार से सफा कर देछि टिके टिके इठू पूरा ए घर से घर पूरा सफा हो जाइछि। चारिआडे स्नोर तांडव लीला पूरा लगी ट्रेनटा इधर पोती हो गला। एते जोर जो पवन मारे ना स्नो तो स्नो होतिबो आ जो पवन विंडीटा मारे लगे जमी माने देह हाथ पूरा ये हो पशिज जमी पवन भाया पूरा देह हाथ। आज स्नो हम काली स्नो हम मोर मंगल बुध गुरुवार जाके मत लगुच स्नो पड़ी रही जी मोटार ये पड़ा रास्ता सब सफा हो स्नो देखिए सब सफा के सियाड़े। ये वर्षर आमर एटा फास्ट मेजर स्नो माने आगुरी जो स्नो गुड़ा होता छोटिया मोटिया होता पूरा मेजर स्नो भाया लगुच। जाऊँ वाक करे स्नो रे वाक करने भारी मजा लगुच। ये गोटे जगह फ्रेंड्स मु पड़ी जाइली काली ना परदिन वाक करी गोटे जगह सब आइस हो रुहे सकाल सकाल पलाऊली वाक करी झील को ड्रॉप करके स्कूल रे पड़गली। जगहटा भारी डेंजरस। इठी आमर स्नो सब केमती क्लीन करती आ लोक सब के क्लीन करुँच तार वीडियो मु देखा।
এটা স্নো ক্লিনিଂ ବାଲାଙ୍କର ଟ୍ରକ୍ ତାଙ୍କର ସବୁ କିନା ଗାଡ଼ି ଟାଇପ୍ର ରଖିଛନ୍ତି ସ୍ଲୋ କ୍ଲିନିଂ ଟ୍ରକ୍ ଏଇଟା ସ୍ନୋ ବ୍ଲୋୟର୍ କହନ୍ତି ଏଇଟାକୁ ଏ ସ୍ନୋ ବ୍ଲୋୟର୍ ଲଗେଇକି ସେମାନେ ସବୁ ସ୍ନୋକୁ ଫୋପାଡ଼ିବେ ସଫା ଚାଲିଛି ରାସ୍ତାଘାଟ ପୁରା କ୍ଲିନିଂ ଚାଲିଛି ସବୁଆଡ଼େ ପୁରା କିନ୍ତୁ ରାସ୍ତାଟା ଦେଖୁଛନ୍ତି କ୍ଲିନ୍ ଆଟଲିଷ୍ଟ ସେତିକି ପର୍ଯ୍ୟନ୍ତ ବି ପୁରା ବଢ଼ିଆ ଝକାସ୍ କ୍ଲିନ୍ ଅଛି ଝିଅଟା ସବୁବେଳେ ୱାକ୍ କରୁଛି ସେ ପୁରା କ୍ଲିନ୍ କରିକି ପୁରା ସଫା କରିକି ମୁଁ ଟିକେ ଚାଲିକି ଯାଏ ସିଲ୍ ପୁରା ଜାଗା ପୁରା କ୍ଲିନ୍ ହେଇଛି ଏ ଜାଗା ଦେଖୁନା କେତେ କ୍ଲିନ୍ ହେଇଛି ଏସବୁ କ୍ଲିନ୍ ହେଲାଣି ଆଉ ସେପଟେ ଆମର ଲେକ୍ଟା ସିଟିର ଲେକ୍ଟା ତ ପୁରା ଭର୍ତ୍ତି ପୁରା ଆଇସ୍ ପୁରା ଆଇସ୍ ସ୍ନୋ ଦୋକାନ ବଜାର ଏସବୁ ବନ୍ଦ ନା କ'ଣ ମୋତେ ଲାଗୁଛି କେହି ତ ଦୋକାନ କ'ଣ କିଛି ଖୋଲି ନାହାନ୍ତି ବାଟ ଥିଲେ ସିନା କ'ଣ କିଏ ଆସିବ ପୁରା ଏବେ ଚାଲିକି ଆମ ସିଟି ଆଡ଼େ ଯାଉଛି ଦୋକାନ ଗୁଡ଼ା ଗୋଟେ ଗୋଟେ ଖୋଲିବ ମୋତେ ଲାଗୁଛି 12ଟା 1ଟା ବେଳକୁ ଖୋଲିବ ମେ ବି କ୍ଲିନ୍ କଲା ପରେ ସ୍ନୋ ଏଇଟା ଗୋଟେ ଦୋକାନ ଖୋଲିଛି ଗୋଟେ ମୋଚି ଦୋକାନ ଖୋଲିଛି ଚପଲ ଫପଲ ଏ ସବୁ ସଜବେଳେ ଏ ଦୋକାନଟା ଖୋଲିଛି ଏଠି ଲୋକ ଅଛନ୍ତି ଏଟା ସିଆଡ଼େ ଆଉ ଯାଇ ହବନି ବହୁତ ସ୍ନୋ ହେଲାଣି ମୁଁ ଯାଏ ବ୍ୟାକ୍ କରେ ୱାକ୍ ଆଉ କରି ହବନି ହାତରୁ ଗ୍ଲୋଭ୍ସ କାଢ଼ିଲା ମାନେ ନା ଲାଗୁଛି ଯେମିତି ହାତରେ ପୁରା କରେଣ୍ଟ ଲାଗୁଛି ଇଆଡ଼େ ବି ଗୋଟେ ଲୋକ ସବୁ ସଫା କରୁଛନ୍ତି ଷ୍ଟ୍ରିଟ୍ ଗୁଡ଼ା ସେ ଡଗ୍ ଧରିକି ବୁଲୁଛନ୍ତି ଗୋଟେ ଗୋଟେ ଷ୍ଟ୍ରିଟ୍ ମୁଁ ଯାଏ ବ୍ୟାକ୍ କରେ ଫ୍ରେଣ୍ଡସ୍ ଆଉ ବୁଲି ହବନି ମାନେ ଏଠିକାର ସ୍ନୋ ଷ୍ଟର୍ମ ଦେଖେଇ ବୋଲି ମୁଁ ଆଜି ଘରୁ ବାହାରିକି ଟିକେ ବୁଲି ବୁଲି ଆସିଛି ମୁଁ କହିଲି ଯାଏ ଟିକେ ୱାକ୍ କରେ ଆଉ ଦେଖେଇଦେବା ସାଙ୍ଗମାନଙ୍କୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଏଠି କ'ଣ ସବୁ ଚାଲିଛି ଆକ୍ଚୁଆଲି ସ୍ନୋ ଷ୍ଟର୍ମ କେମିତି ଏଠିକାର ଲାଗୁଛି ସ୍ନୋରେ ତ ପାହାଡ଼ ହେଇଗଲାଣି ଦେଖୁନାହାନ୍ତି ପୁରା ପାହାଡ଼ ହେଇଗଲାଣି ଚାରିଆଡ଼େ ସ୍ନୋ ପାହାଡ଼ ଏ ଦେଖ ରାସ୍ତା କ୍ଲିନିଂ କରିକି ପୁରା ସ୍ନୋ ପାହାଡ଼ କରିଦେଲେଣି ଆଉ ଏ ସ୍ନୋ ମେଲ୍ଟ ହେବ ଏ ସ୍ନୋ ମେଲ୍ଟ ହେବା ପାଇଁ ଲାଗିବ ମେ ବି ଗୋଟେ ୱିକ୍ ଯଦି ଟେମ୍ପରେଚର 5-6 ଡିଗ୍ରୀ ଉପରକୁ ହେଲା 4-5 ଡିଗ୍ରୀ ହେଲା ତାହେଲେ ସ୍ନୋ ମେଲ୍ଟ ହେବ ନହେଲେ ସ୍ନୋ ମେଲ୍ଟ ହେବ କେହି ବି ଲୋକ ଯାଉନାହାନ୍ତି କିନ୍ତୁ ଏଠି ସବୁ ଦୋକାନ ଗୁଡ଼ା ଖୋଲିଥାଏ ମାନେ ଯେଉଁ ଗ୍ରୋସରୀ ଦୋକାନ ଫୋକାନ ସବୁ ଖୋଲିଥାଏ ସ୍ନୋ ହେଲେ ବି ସବୁ ଖୋଲିଥାଏ ଗ୍ରୋସରୀ ଦୋକାନ ଫୋକାନ କାରଣ ରାସ୍ତାଟା ଦେଖୁଛନ୍ତି ମେନ୍ ରୋଡ଼ଟା ପୁରା କେମିତି କ୍ଲିନ୍ ହେଇଛି ତେଣୁ ମେନ୍ ରୋଡ଼ରେ ଗାଡ଼ି ଫାଡ଼ି ସବୁ ଯିବ ଯାଉଛି ଗୋଟେ ଗୋଟେ ଷ୍ଟର୍ମରେ ବାହାରକୁ ଗାଡ଼ି ନେଇକି ଯିବା କଥା ନାହିଁ କାରଣ ଗୋଟେ ଗୋଟେ ଜାଗାରେ ଯଦି ସ୍ନୋ ଥିବ ନା ପୁରା ଇଏ ହେଇଯିବ ନା ସେ ସ୍ନୋ ଗାଡ଼ି ସଫା କରୁଛି ସ୍ନୋ କେମିତି ମୁଁ ଟିକେ ଦେଖାଉଛି ସେ ଟ୍ରକ୍ କେମିତି ଠେଲି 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 ଗଦା କରୁଛି ଏ ଭାଇ ସ୍ନୋ ବ୍ଲୋ କରିଦେଲାଣି ଏତେ ଜୋରରେ ସ୍ନୋ ବ୍ଲୋ କରୁଛି ମୁଁ ଦୌଡ଼ିକି ଯାଉଛି ପୁରା ବିଜାଡ଼ ପବନ ହାତ ଗୋଲା ସୋଇଯିବରେ ବାବା ଇଏ ବାବା
ପାଟିରେ ଆଉ ଖୋଲିଲା ମାନେ ଖାଲି ସବୁ ଆଇସ୍କ୍ରିମ୍ ଭଳିଆ ପଶି ଯାଉଛି ମୋ ପାଟିରେ। ଆଇସ୍କ୍ରିମ୍ କଣ ଖାଇବ ଖାଲି ଆଁ କରିଦେଲେ ପାଟିରେ ପଶି ଯାଉଛି। ଫ୍ରେଣ୍ଡସ୍ ଯେଉଁ ପବନ ହେଉଛି ମୋ ପାଟିରେ ମେଞ୍ଚେ ପଶିଗଲାଣି ସ୍ନୋ। ଆଇସ୍କ୍ରିମ୍ ଭଳିଆ ତାକୁ ମୋ ପାଟିରେ ପଶି ଯାଉଛି। କଥା କହିଲା ମାନେ ଆଡ଼େ ପାଟି ସାରା ପଶିଗଲାଣି। ୱାକିଂ ପରେ କୁଆଡ଼େ ଦେଖାଯାଉନି। ଓ ମାଇ ଗଡ୍, ସବୁ ମେନ୍ ଷ୍ଟ୍ରିଟ୍ ଆଟଲିଷ୍ଟ ତ ସଫା ହେଇଯାଇଛି, କିନ୍ତୁ ଆମର ଭିତର ଷ୍ଟ୍ରିଟ୍ ସଫା ହେଇନି। କେତେବେଳେ ଆସିବ କି ଜାଣି ସ୍ନୋ ଟ୍ରକ୍, ଆଜି ସଫା କରିବ କି ନାହିଁ କି ଜାଣି। ଗୋଟେ ବି ଗାଡ଼ି ଯାଉନି ଆମର ଏଇ ଗଳି ଭିତରେ, ଆମ ଷ୍ଟ୍ରିଟ୍ ଭିତରେ ଏପଟେ। ଗୋଟେ ଗୋଟେ ଘର ତାଙ୍କ ଲାଗି ପଚିକି ତାଙ୍କ ଘର ସାମ୍ନା ସବୁ ସଫା କରିବା ଷ୍ଟାର୍ଟ କଲେଣି। ସ୍ନୋର ତାଣ୍ଡବ ଲୀଳା, ଘର ଗୁଡ଼ା ପୋତି ହେଇଯିବ ସ୍ନୋରେ ମୋତେ ଲାଗୁଛି। କେତେ ପାଣି, ଏତିକି ପାଣି ଯଦି ମେଲ୍ଟ ହେଇଯିବ ସଡନଲି ଭାସିଯିବ ଘର। ସ୍ନୋ ଲେକ୍ ଇଫେକ୍ଟଟା ଭାରି ଡେଞ୍ଜରିୟସ୍ ସେଠି। ଗୋଟେ ଗୋଟେ ଲେକ୍ରୁ ପାଣି ସଡନଲି ଉଠିଯାଏ, ଉଠିକିରି ବାଷ୍ପ ହେଇଯାଏ। ବାଷ୍ପ ହେଇଗଲା ପରେ ସେ ସ୍ନୋ ହେଇକିରି ଆଉ ଗୋଟେ ଗୋଟେ ଜାଗାକୁ ପଳେଇ ଆସେ। ସେ ଲେକ୍ ଇଫେକ୍ଟ ବେଶୀ ଚାଲିଛି ଏବେ। ଅନେଇ ହଉନି ନୁହଁ, ଯେଉଁ ପବନ ଦଉଛି ଆଉ ସ୍ନୋ ଗୁରା ଯେଉଁ ଉଡ଼ିକିରି ମୁହଁରେ ପଡ଼ୁଛି, ଅନେଇ ବି ହଉନି। ତ ଏଇଟା ଆମର ଏଠିକାର ସ୍ନୋର ଝଡ଼। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଆଉ ଗୋଟେ ସେପଟେ ଆମ ସାମ୍ନାରେ ବାପ ପୁଅ ମିଶିକିରି, ଛୁଆ ମିଶିକି ସଫା କରୁଛନ୍ତି। ଦେଖିବା ଆଉ ଜଣେ ଗୀତ ଫିତ ଆଡ଼େ ଲଗେଇକି ଠିଆ ହେଲେଣି। ମାଲୋ, ସେଠି ସଫା କରୁଛନ୍ତି ସେମାନେ ତାଙ୍କ ଫ୍ୟାମିଲି ସବୁ ରେଡ଼ି ହେଇଗଲେଣି ସଫା କରିବ ବୋଲି। ସ୍ନୋ ମଜା ନେଇକିନି ସଫା କଲେଣି ରେ, ସମସ୍ତେ ସଫା କଲେଣି। ଏ ପିଲା ଆମର ଏଠି କ'ଣ କରୁଛ କି ରେ? ଏଠି କ'ଣ କରୁଛ? ରୁହ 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 ରୁହ, ସିଆଡ଼େ ସ୍ନୋ ଫାଇଟ୍ କରିବ। ମାଡ଼ ପୁରା ସ୍ନୋ। ଓ ବାବା ଦେଖ, ଓ ମାଇ ଗଡ୍, ମୁଁ ଚାଲିଲି, ମୋ ହାତ କୋଲା ହେଇଗଲାଣି, ଆଉ ରହିବନି, ମୋ ହାତ ପୁରା ଥରିଗଲାଣି। ଓ ମାଲୋ, ଜୋକର ଭଳିଆ ଦେଖାଯାଉଛ। ମୁଁ ଆ ଭିତରେ ପଶି ଯାଇଛି, ମତେ କିଛି ହଉନି।